ପ୍ରତ୍ୟାହାର ହେବ ଫର୍ମ ଫିଲ୍ ଅପ୍ ବିଜ୍ଞପ୍ତି ପ୍ରତ୍ୟାହାର ପାଇଁ ବୋର୍ଡ ସଭାପତିଙ୍କୁ ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀଙ୍କ ନିର୍ଦ୍ଦେଶ ମାଟ୍ରିକ୍ ପରୀକ୍ଷା ପାଇଁ 5 ତାରିଖରେ ପ୍ରକାଶ ପାଇଥିଲା ବିଜ୍ଞପ୍ତି ବିଜ୍ଞପ୍ତି ପରେ ଅସନ୍ତୁଷ୍ଟ ଥିଲେ ଅଭିଭାବକ ଆଜି ବିହାରର ଅନ୍ତିମ ପର୍ଯ୍ୟାୟ ମତଦାନ 15 ଜିଲ୍ଲାରେ 78 ଆସନ ପାଇଁ ଭୋଟିଂ 1204 ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଦ୍ଧାରଣ କରିବେ 2,35,00,000 ଅଧିକ ଭୋଟର ସକାଳ 7 ରୁ ସନ୍ଧ୍ୟା 5 ଯାଏଁ ମତଦାନ ଆଠଗଡ଼ ଖୁଣ୍ଟୁଣି ରେଞ୍ଜ ବଣିଆ ବନ୍ଧ ଜଙ୍ଗଲରେ ଦନ୍ତାର ମୃତ୍ୟୁ ବାର୍ଦ୍ଧକ୍ୟ କାରଣରୁ ଚାଲିଗଲା ହାତୀର ଜୀବନ ମୃତଦେହ ଜବତ ପରେ ବ୍ୟବଚ୍ଛେଦ ପାଇଁ ପଠାଇଲେ ବନ ବିଭାଗ ରାଜଧାନୀର ଟ୍ରିନିଟି ହସ୍ପିଟାଲରେ ବନ୍ଧା ପଡ଼ିଲା ଶବ ଆଇସିୟୁରେ ଭଲ ଅଛି କହି ଲୁଟିନେଲେ ଲକ୍ଷାଧିକ ଟଙ୍କା 19 ଦିନ ପରେ ରୋଗୀଙ୍କୁ ମୃତ ଘୋଷଣା କଲା ହସ୍ପିଟାଲ ଢେଙ୍କାନାଳରେ ନଗଡ଼ାର ନଜାରା ବିକାଶର ପୋଥି ଭିତରେ ହଜିଯାଇଛି ଏକୁଲ ସେକୁଲ ଗାଁର ଭାଗ୍ୟ ମୌଳିକ ସୁବିଧାରୁ ଗ୍ରାମବାସୀ ବଞ୍ଚିତ ଶିକ୍ଷା ସ୍ୱାସ୍ଥ୍ୟ ବିଜୁଳି ଗ୍ରାମବାସୀଙ୍କ ପାଇଁ 7 ସପନ ରାଜ୍ୟରେ ବିପର୍ଯ୍ୟସ୍ତ ବିପର୍ଯ୍ୟୟ ପରିଚାଳନା ସରକାରଙ୍କ ପାଖରେ ନାହିଁ 4,000 କୋଟିର ଡିଜାଷ୍ଟର ଫଣ୍ଡର ହିସାବ ବିନିଯୋଗ ପ୍ରମାଣପତ୍ର ଦେଉନାହାନ୍ତି ବିଭିନ୍ନ ଜିଲ୍ଲା ଓ ବିଭାଗ ଗ୍ରାଉଣ୍ଡରେ ବି ସଙ୍ଗୀନ ସ୍ଥିତି କ୍ଷତିଗ୍ରସ୍ତଙ୍କୁ ଏଯାଏଁ ମିଳିନି ସହାୟତା ଡିସେମ୍ବର 31 ଯାଏଁ ସ୍କୁଲ ବନ୍ଦ ସ୍କୁଲ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ କରୋନା ଦ୍ୱିତୀୟ ଲହରୀକୁ ନଜର ରଖି ନିଷ୍ପତ୍ତି ବିଭିନ୍ନ ଷ୍ଟେକ୍ ହୋଲ୍ଡରଙ୍କ ସହ ଆଲୋଚନା ପରେ ନିଷ୍ପତ୍ତି ସ୍କୁଲ ବନ୍ଦ ସତ୍ତ୍ୱେ ପରୀକ୍ଷା ମୂଲ୍ୟାୟନ ଜାରି ରହିବ କରୋନା କାଳରେ ମାରୁଛି ପ୍ରଦୂଷଣ ଦିଲ୍ଲୀରେ ଉଡୁଛି ବିଷାକ୍ତ ବାୟୁ AQI 450 ପାର NCR ସ୍ଥିତି ସଙ୍ଗୀନ ଶାସନ କଳ ଏବଂ ଅର୍ଥ ବଳରେ ବିଫଳତା ନେଇ ସୁପ୍ରିମକୋର୍ଟଙ୍କ କଡ଼ା ଟିପ୍ପଣୀ ତୁରନ୍ତ ପଦକ୍ଷେପ ନେବାକୁ ଦେଲେ ନିର୍ଦ୍ଦେଶ ଏବଂ ଆଜି ହେଉଛି ଜାତୀୟ କ୍ୟାନ୍ସର ସଚେତନତା ଦିବସ ପ୍ରତି 6 ଜଣରେ କ୍ୟାନ୍ସର କାରଣରୁ ହେଉଛି ଜଣଙ୍କର ମୃତ୍ୟୁ 2018 ବ୍ୟାଧି ନେଇଛି 90,60,000 ଲୋକଙ୍କ ଜୀବନ